13ରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ଛତିଶଗଡ଼ ଉପରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ମୌସୁମୀ ଟ୍ରପ୍ ଲାଇନ୍ ବିକାନେର, ଗ୍ୱାଲିୟର, ପୁରୀ ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ 3 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 21 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ଗଜପତି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏଗ୍ରିଷ୍ଟେକ୍ ଆଇଡି ପାଇଁ ଚାଷୀଙ୍କ ପାଖରେ ଯିବେ ଅଧିକାରୀ, ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣକୁ ସହଜ କରିବାକୁ ଚାଷୀଙ୍କ ପାଖକୁ ଯିବେ ସରକାରୀ ଅଧିକାରୀ। ସମବାୟ ସଂସ୍ଥାରେ ଏଗ୍ରିଷ୍ଟେକ୍ ଆଇଡି ତିଆରି କରାଯିବ। ଯେଉଁ ଚାଷୀମାନେ ସମବାୟ ସଂସ୍ଥାକୁ ଆସିପାରିବେ ନାହିଁ, ସେମାନଙ୍କ ଘରେ ପହଞ୍ଚି ଅଧିକାରୀମାନେ ଆଇଡି ପ୍ରସ୍ତୁତ କରିବେ। ଏହି ପ୍ରକ୍ରିୟାରେ କୃଷି ଓ ରାଜସ୍ୱ ଓ ସମବାୟ ବିଭାଗର ଅଧିକାରୀମାନେ ସହଯୋଗ କରିବେ। ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେବା ପରେ ଚାଷୀଙ୍କୁ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ମିଳିବ। ଏହି ପରିଚୟ ପତ୍ରରେ ଚାଷୀଙ୍କ ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ସହ ଚାଷ ଋଣ, ବିହନ, ସାର ଆଦି ସମ୍ପର୍କିତ ସୂଚନା ରହିବ। ଆବଶ୍ୟକ ପଡ଼ିଲେ ଚାଷୀ ପଞ୍ଜୀକରଣର ସମୟସୀମା ବଢ଼ାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏପରିକି ବିଦେଶରେ ରହୁଥିବା ଚାଷୀମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, କେବେ ସୁଧୁରିବ ଇସ୍କନ? ତାଗିଦ ସତ୍ତ୍ୱେ ଅଧୀନରେ କରୁଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। କୋଟି ଓଡ଼ିଆଙ୍କ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁଙ୍କ ସ୍ନାନଯାତ୍ରା ସରିଲାଣି। ହେଲେ ଦୁର୍ଭାଗ୍ୟର ବିଷୟ, ଅମାନିଆ ଇସ୍କନ ପୁଣି ଥରେ ଅବେଳରେ କରୁଛି ମହାପ୍ରଭୁଙ୍କ ସ୍ନାନଯାତ୍ରା, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେରିକା କାଲିଫର୍ଣ୍ଣିଆର ବର୍କଲି ସହରରେ ଇସ୍କନ ପ୍ରତିଷ୍ଠା କରିଛି ଶ୍ରୀଜଗନ୍ନାଥ ମନ୍ଦିର। ସେଠାରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ହୋଇଛି। ଇସ୍କନ ଭକ୍ତମାନେ ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଅଗଷ୍ଟ 23ରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନ କରିବାକୁ ସ୍ଥିର ହୋଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ କୋଡ଼ୱାର୍ଡରେ ଚାଲିଛି ନିଶା କାରବାର, ମାଫିଆଙ୍କ ଟାର୍ଗେଟରେ କଲେଜ ପଢୁଆ ପିଲା। ନିଶା ନିଶାଣରେ ରାଜଧାନୀ କୋଡ଼ୱାର୍ଡରେ ଚାଲିଛି କାରବାର, ମାଫିଆଙ୍କ ଟାର୍ଗେଟରେ କଲେଜ ପଢୁଆ ପିଲା। ଲଗାମ ଲଗାଇବାକୁ ସ୍ପେଶାଲ କ୍ରାଇମ ୟୁନିଟ୍ ସ୍ପେଶାଲ ଅପରେସନ ଇନ୍ଫୋସିଟି ଥାନା ପଟିଆ ଅଞ୍ଚଳରେ ଚଢ଼ାଉ। ଜାଗମରା ଅଞ୍ଚଳରେ ମଧ୍ୟ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି। ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ ସାଙ୍ଗକୁ ଗଞ୍ଜେଇ ପୁଡ଼ିଆ ଜବତ ହେଉଛି। ଚୁର୍ମା, ଭାଙ୍ଗ, ଗୋଗୋ, ପେପର ମଧ୍ୟ ଜବତ ହେଉଛି। ନିୟମିତ ବ୍ୟବଧାନରେ ଚଢ଼ାଉ ଚାଲିଥିଲେ ମଧ୍ୟ ଶିକ୍ଷାନୁଷ୍ଠାନ ନିକଟରେ କମୁନି ବ୍ୟବସାୟ। ସେପଟେ ମାଫିଆଙ୍କ ବିରୋଧରେ ଜିରୋ ଟଲରାନ୍ସ ଜାରି ରଖିଛି କମିଶନରେଟ ପୋଲିସ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ମହଜୁଦ ଅଛି 2.37 ଲକ୍ଷ ଟନ୍ ସାର। ରାଜ୍ୟରେ ସାରକୁ ନେଇ ଚାଷୀଙ୍କ ଚିନ୍ତା ଭିତରେ ସରକାରଙ୍କ ପକ୍ଷରୁ ଆସିଛି ବଡ଼ ସୂଚନା। ରାଜ୍ୟରେ ମୋଟ 2,37,202 ଟନ୍ ସାର ମହଜୁଦ ରହିଛି। ସେଥିରୁ 2,06,368 ଟନ୍ ସାର ପ୍ୟାକ୍ସକୁ ଯୋଗାଇ ଦିଆଯାଇଛି। ସେହିପରି 1,426 ଟନ୍ ସାର ଡିଲରମାନଙ୍କୁ ଦିଆଯାଇଥିବା ବେଳେ ଏବେ ରାଜ୍ୟରେ ପ୍ରାୟ 29,000 ଟନ୍ ସାର ଷ୍ଟକ୍ ରହିଛି। ସାରର କଳାବଜାରୀ ଓ ନକଲି ସାର ବିକ୍ରି ରୋକିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ ସହ କଳାବଜାରୀ ଉପରେ ନଜର ରଖାଯାଉଛି। ଚାଷୀଙ୍କୁ ନିର୍ଦ୍ଧାରିତ ଦରରେ ସାର ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। କଳାବଜାରୀ କିମ୍ବା ନକଲି ସାର ବିକ୍ରି ଧରାପଡ଼ିଲେ ସମ୍ପୃକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ସଂସଦ ମୌସୁମୀ ଅଧିବେଶନ ସରିବାକୁ ଆଉ ମାତ୍ର 4 ଦିନ ବାକି, ଆସିପାରୁନି ବିଲ୍। ସଂସଦ ମୌସୁମୀ ଅଧିବେଶନ ସରିବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ହେଲେ ଏପର୍ଯ୍ୟନ୍ତ ସଂସଦରେ ଆସିପାରିନି ମୁଖ୍ୟ ବିଲ୍ ଗୁଡ଼ିକ। ମୌସୁମୀ ଅଧିବେଶନର ମାତ୍ର 4 ଦିନ ବାକି ଥିବା ବେଳେ ମହିଳା ସଂରକ୍ଷଣ, ଡିଲିମିଟେସନ ଏବଂ ବିଦେଶୀ ଅର୍ଥ ସହାୟତା ସମ୍ବନ୍ଧୀୟ ମୁଖ୍ୟ ବିଲ୍ ଗୁଡ଼ିକ ଉପରେ ଅନିଶ୍ଚିତତା ରହିଛି। ଲୋକସଭାରେ ଏଗୁଡ଼ିକ ମଧ୍ୟରୁ କୌଣସିଟି ବିଲ୍ କାର୍ଯ୍ୟସୂଚୀରେ ନାହିଁ। କଂଗ୍ରେସ ଏବଂ ବିରୋଧୀ କହିଛନ୍ତି ଯେ ସେମାନେ ସଂସଦରେ ଏହି ବିଲ୍ ଗୁଡ଼ିକର ବିରୋଧ କରିବେ। ଗତ ଅଧିବେଶନରେ 2029ରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏବଂ ସଦନ ସଂଖ୍ୟା ବୃଦ୍ଧି କରିବା ପ୍ରସ୍ତାବ ଥିବା ବିଲ୍ ଏପ୍ରିଲରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ସାମ୍ବିଧାନିକ ସଂଶୋଧନ ପାଇଁ 2/3 ସମର୍ଥନ ମିଳିପାରିନଥିଲା। ଅନ୍ତିମ ସପ୍ତାହରେ ମୁକାବିଲା ପାଇଁ ବିଜେପି ଓ କଂଗ୍ରେସ ଉଭୟ ନିଜ ସାଂସଦମାନଙ୍କୁ ସଂସଦରେ ଉପସ୍ଥିତ ରହିବା ପାଇଁ ହୁଇପ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆମ ସରକାର ଆସିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ରିଭର୍ସ ମାଇଗ୍ରେସନ। ମୁଖ୍ୟମନ୍ତ୍ରୀ
ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ରାଜ୍ୟରେ ରିଭର୍ସ ମାଇଗ୍ରେସନ୍ ବା ବିପରୀତ ପ୍ରବାସ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଶିଳ୍ପାୟନ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ରାଜ୍ୟରେ ଉପଯୁକ୍ତ ଶିଳ୍ପ ଭିତ୍ତିଭୂମିର ଅଭାବ ଯୋଗୁଁ ଯୁବପିଢ଼ି ଚାକିରି ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଉଥିଲେ। କିନ୍ତୁ ଏବେ ସମୟ ବଦଳିଛି ଏବଂ ନୂଆ ସରକାର ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ଗଢ଼ି ଉଠିବ, ଯାହା ଫଳରେ ସ୍ଥାନୀୟ ସ୍ତରରେ ଯୁବକ ଯୁବତୀମାନେ ରୋଜଗାର ପାଇପାରିବେ। ଏହି ଶିଳ୍ପଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ଆହୁରି ବ୍ୟାପକ କରାଯିବାର ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସହ ରେଳପଥରେ ଯୋଡ଼ି ହେବ ରୁଷିଆ, ସୁଦୃଢ଼ ହେବ ବାଣିଜ୍ୟିକ ସମ୍ପର୍କ। ସମୁଦ୍ର ପଥରେ ସୃଷ୍ଟି ହେଉଥିବା ବିପଦକୁ ଏଡ଼ାଇବା ପାଇଁ ରୁଷିଆ ରାଜଧାନୀ ମସ୍କୋରୁ ଭାରତ ରାଜଧାନୀ ନୂଆଦିଲ୍ଲୀ ପର୍ଯ୍ୟନ୍ତ ସିଧାସଳଖ ରେଳପଥ ନିର୍ମାଣ ସମ୍ଭାବନା ନେଇ ରୁଷିଆ ସରକାର ପ୍ରସ୍ତାବ ରଖିଛନ୍ତି। ରୁଷିଆର ଉପପ୍ରଧାନମନ୍ତ୍ରୀ ମାରାତ ଖୁସୁନୁଲସିନ୍ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ବସ୍ଫରସ୍ ଓ ହର୍ମୁଜ ପ୍ରଣାଳୀରେ ଦେଖାଦେଉଥିବା ଜଳପଥ ସଙ୍କଟ ଯୋଗୁଁ ବିକଳ୍ପ ସ୍ଥଳପଥ ଆବଶ୍ୟକ ହୋଇପଡ଼ିଛି। ତେଣୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଭାରତକୁ ସଂଯୋଗ କରିବା ଲାଗି ରେଳପଥ ଯୋଜନା ଉପରେ ବିଚାର କରାଯାଉଛି। ଏଭଳି ବିକଳ୍ପ ରେଳପଥ ବ୍ୟବସାୟିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ହୋଇପାରିବ। ସାମ୍ପ୍ରତିକ ବିଶ୍ୱ କୂଟନୈତିକ ସାମରିକ ଉତ୍ତେଜନା ମଧ୍ୟରେ ଭାରତ ଓ ରୁଷିଆ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ ରଖିବା ପାଇଁ ଏହି ସ୍ଥଳ ରେଳପଥ ନିର୍ମାଣ ପ୍ରସ୍ତାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।